ଦିବଙ୍ଗତ ଜନନେତା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାଦଶ ଅବସରରେ ରଜ ମହୋତ୍ସବ କମିଟି ଆନୁକୂଲ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସୋମବାର ସନ୍ଧ୍ୟାରେ ଏରସମା ତହସିଲ ପଡ଼ିଆଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ଦଳର ରାଜନେତା, ତାଙ୍କର ସହଯୋଗୀ ଓ ସାଧାରଣ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହିତ ଡକ୍ଟର ରାଉତଙ୍କର ଦୀର୍ଘ 5 ବର୍ଷ ଧରି ରାଜନୈତିକ ଜୀବନ କାଳର ବହୁ ଘଟଣାବଳୀର ଅବତାରଣା ସହିତ ସେ ନୂତନ ଏରସମାର ବିଶ୍ୱକର୍ମା ଥିଲେ ବୋଲି କହି ସ୍ମୃତିଚାରଣ କରିଥିଲେ। ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ରଘୁନନ୍ଦନ ଦାସ, ପୂର୍ବତନ ବିଧାୟକ ତଥା ପିସିସି ସାଧାରଣ ସମ୍ପାଦକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ନିମାଇଁ ଚରଣ ମଲ୍ଲିକ, ସୀମାଇ ଭୋଳ, ତପନ କୁମାର ଗୋଛାୟତ, ବିନୋଦ କୁମାର ମୁଦୁଲି, ବସନ୍ତ ମଞ୍ଜରୀ ଦାସ, କୈଳାସ ଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର କିଶୋର ତ୍ରିପାଠୀ, ଦୀନବନ୍ଧୁ ନାୟକ, ବୈଷ୍ଣବ ଚରଣ ନାୟକ, ଧ୍ୱଜରାଜ ଖଣ୍ଡୁଆଳ, ଅକ୍ଷୟ ସ୍ୱାଇଁ, ନିରାକାର ସ୍ୱାଇଁ, ବିଭୁରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। 4 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା କୁଞ୍ଜ ବିହାରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ରାଜେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଗଡ଼କୁଜଙ୍ଗ ଅଞ୍ଚଳର ଡକ୍ଟର ରାଉତଙ୍କୁ ଭଲ ପାଉଥିବା ବିଭିନ୍ନ ବ୍ୟକ୍ତିବିଶେଷମାନେ ଆସି ଡକ୍ଟର ରାଉତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଗଡ଼କୁଜଙ୍ଗର ପ୍ରଭୁ କୁଞ୍ଜ ବିହାରୀ ମନ୍ଦିରର ନିର୍ମାତା ଏବଂ ଠାକୁର ରାଜା ଆମ ଅଞ୍ଚଳରେ ଜଣେ ବିଶ୍ୱକର୍ମା ଓ ଏ ମାଟିର ପାଣି, ପବନ ଓ ସମସ୍ତଙ୍କ ମନରେ ଚିରଦିନ ପାଇଁ ସେ ଅମର ରହିବେ ଏବଂ ପ୍ରଭୁ କୁଞ୍ଜ ବିହାରୀ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ବୋଲି କହିଥିଲେ। ଏଥିସହ ସଭାରେ ଯଦୁନାଥ ଖଟୁଆ, ତମିଲ ପ୍ରଧାନ, ସଞ୍ଜୟ ମହାନ୍ତି, ହରିହର ଲିଙ୍ଗରାଜ ମହାନ୍ତି, ଛବି ରାଉତ, ନକୁଳ ନାୟକ, ତପନ ସାମଲ, ବିଷ୍ଣୁ ପ୍ରଧାନ, ବିଜୟ ଚାନ୍ଦ ନାୟକ, କେଶବ ରାଉତ ଓ ସମ୍ପଦ ବାରିକ ପ୍ରମୁଖ ଯୋଗଦେଇ ଡକ୍ଟର ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜ୍ଞା, ଆପଣ ପରିଚୟଟା ଦେବେ। ରାଜେନ୍ଦ୍ର କୁମାର ବେହେରା, କୁଞ୍ଜବିହାରୀ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି, ଗଡ଼କୁଜ। ରାଉତଙ୍କର ଯୋଉ ଏକାଦଶ ଶ୍ରାଦ୍ଧ ଉପରେ ସ୍ମୃତିଚାରଣ ସଭା ହେଉଛି ଗଡ଼କୁଜଙ୍ଗ ଗ୍ରାମରେ, କ'ଣ ଏ ବିଷୟରେ କହିବେ? ଦାମବାବୁଙ୍କ ସ୍ମୃତିଚାରଣ ସଭା ସମ୍ପର୍କରେ କହିବା ଆମର ଧୃଷ୍ଟତାର ପରିଚୟ ହେବ। କିନ୍ତୁ ଏତିକି କଥା, ତାଙ୍କର ସେ ଯେତେବେଳେ ରାଜନୀତି ବ୍ୟବସ୍ଥାକୁ ଆସିଲେ, ସେ ତ ଜନ୍ମ ନେଇଥିଲେ, ସେ ଚାରି ଗୁଣ ନେଇ ଜନ୍ମ ନେଇଥିଲେ: ଧାର୍ମିକ ଗୁଣ, ଆଧ୍ୟାତ୍ମିକ ଗୁଣ, ଆଉ ମାନବ ସେବା ଗୁଣ, ରାଜନୀତି ଗୁଣ, ଏସବୁ ନେଇ ଜନ୍ମ ନେଇଥିଲେ। ସେ ଯେତେବେଳେ ପରିପକ୍ୱ ପାଠ ପଢ଼ି ଯେତେବେଳେ ଡାକ୍ତର ହେଲେ, ପଶୁ ଡାକ୍ତର ହେଲେ, ତାପରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଦାମବାବୁଙ୍କୁ ଜାଣିପାରିଥିଲେ। ତାଙ୍କ କଲେଜ ପାଠପଢ଼ାରେ ଯେତେବେଳେ ସେ ଯାଇକରି ଲୋକମାନଙ୍କ ପାଇଁ କିଛି କହୁଥିଲେ, କଲେଜ ପାଇଁ କିଛି କହୁଥିଲେ, ତାଙ୍କୁ ସେ ଆମର ଯେ ନବୀନ ଦାମବାବୁକୁ ଡାକିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ ଯେତେବେଳେ ଡାକିଥିଲେ, ସେଠୁ ସେ ରାଜନୀତି ଯାଇଥିଲେ। ରାଜନୀତି ପ୍ରଥମ ପର୍ଯ୍ୟାୟରେ ସେ ଯେତେବେଳେ ନିର୍ବାଚନ ପାଇଁ ଲଢ଼ିଥିଲେ, ନିର୍ବାଚନରେ ହାରିଥିଲେ। ଦ୍ୱିତୀୟ ନିର୍ବାଚନରେ ସେ ଜିତିକିରି ଛଅ ଥର ମନ୍ତ୍ରୀ ହେଇଥିଲେ, ସାତ ଥର ବିଧାୟକ ଜିତିଥିଲେ। ଯେତେବେଳେ ସେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମନ୍ତ୍ରୀ ହେଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ, "ହେ ଦାମ, ଏ ଓଡ଼ିଶା ରାଜ୍ୟର ଜନସାଧାରଣ ଅତି ଗରିବ, ୟାଙ୍କୁ ତୁ ପଞ୍ଚାୟତ ବ୍ୟବସ୍ଥା ତୋତେ ଦେଲି, ତୁ ଏ ପଞ୍ଚାୟତ ବ୍ୟବସ୍ଥାରେ ତାଙ୍କୁ ସମସ୍ତଙ୍କ ଦୁଃଖ ବୁଝିବୁ।" ସେଇଦିନ ଠାରୁ ଦାମ ବାବୁ ସଂକଳ୍ପବଦ୍ଧ ନେଇଥିଲେ ଯେ ମୁଁ ଏ ଓଡ଼ିଶାର ଜନସାଧାରଣଙ୍କୁ ଠିକ୍ ରୂପେ ପରିଚାଳନା କରିବି ଏବଂ ଠିକ୍ ସେୟା କରିଥିଲେ। ମଣିଶଙ୍କର ଆଉ ରାୟ ଯେ ଥିଲେ ଆମର କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଦାମବାବୁଙ୍କର ଯେଉଁ ତ୍ରିସ୍ତରୀୟ ରାଜ୍ୟ ପଞ୍ଚାୟତ ଗଠନରେ ଯେଉଁ ଦାୟିତ୍ୱ ନେଲେ, 33 ଭାଗ ମହିଳାକୁ ସଂରକ୍ଷଣ ରଖିଲେ। 33 ଭାଗ ମହିଳା ଯେତେବେଳେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସାମିଲ ହେଲେ, ସେତେବେଳେ ଦାମବାବୁ ମାଆକୁ ସମ୍ମାନ ଗାଁକୁ ଯୋଜନା ଭାବରେ ସେ ଦାୟିତ୍ୱ ନେଇ ଯେତେବେଳେ କାମ କଲେ, ସେଇଦିନ ଠାରୁ ଏ ଅଞ୍ଚଳ, ସାରା ଓଡ଼ିଶା ସମସ୍ତ ପଞ୍ଚାୟତ ବ୍ୟବସ୍ଥାକୁ ସେ ସୁଦୃଢ଼ କଲେ। ସେଇଦିନ ଠାରୁ ଆମ ଓଡ଼ିଶା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଗଠନ କଲେ, ସେଇଦିନ ଠାରୁ ସମସ୍ତ ପଞ୍ଚାୟତ ବ୍ୟବସ୍ଥାରେ। ଏ ଲୋକମାନେ ଆନନ୍ଦରେ ଅଛନ୍ତି। ଏ ମଧ୍ୟ ତାଙ୍କର ଯେଉଁ ଦେହାନ୍ତ ହେଲା, କିନ୍ତୁ ତାଙ୍କ ଦେହାନ୍ତ ହେଇଛି ସତ, କିନ୍ତୁ ଆତ୍ମା ଏ ସମସ୍ତ ସାରା ଓଡ଼ିଶା ପୁରପଲ୍ଲୀରେ ଏବେ ସୁଦ୍ଧା। କୁହାଯାଉଛି କି ଗଡ଼କୁଜଙ୍ଗ ମନ୍ଦିର, ପ୍ରଭୁ କୁଞ୍ଜବିହାରୀଙ୍କ ମନ୍ଦିର ସ୍ଥାପନ ଠାକୁର ରାଜା ହିସାବରେ। ଗଡ଼କୁଜ ମନ୍ଦିର ଯେଉଁ ସ୍ଥାପନ ସେ କଲେ, 1992 ମସିହା ଫେବୃଆରୀ 5 ତାରିଖରେ ମନ୍ଦିର ନିର୍ମାଣ ଶୁଭାରମ୍ଭ କଲେ, 2009 ମସିହାରେ ପ୍ରତିଷ୍ଠା କଲେ। କିନ୍ତୁ ତାଙ୍କର ଚେଷ୍ଟାରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ତାପରେ ପରେ ନବକଳେବର 15 ମସିହାରେ ନବକଳେବର, ମୁଁ ଯାଇ ତାକୁ କହେ, ଦାମବାବୁ, ନବକଳେବର କରିବା, ସେ ସମ୍ପୂର୍ଣ୍ଣ ଭାବରେ ନବକଳେବରକୁ ଯେଉଁ ଭାବରେ ତ୍ୱରାନ୍ୱିତ କରିକି ନବକଳେବର କରାଇଲେ, ସେ ଏ ଅଞ୍ଚଳରେ ଆମେ ସମସ୍ତେ ଯେତେବେଳେ ଦାରୁମାନ ସବୁ ଆଣିଲୁ, ଏ ହଜାର ହଜାର ଭକ୍ତ, ହଜାର ହଜାର କୀର୍ତ୍ତନ ମଣ୍ଡଳୀ ସାମିଲ ହେଇକିରି ଆମେ ଯେତେବେଳେ ଦାରୁ ଛେଦନ କରିକିରି ଆଣି ଏଠି ପହଞ୍ଚାଉ, ତାପରେ ଦାରୁ ଆମେ ଯେତେବେଳେ ସେଠି ତିଆରି କରି ଆମେ ଯେତେବେଳେ ପ୍ରତିଷ୍ଠା କଲେ, ବ୍ରହ୍ମ ସ୍ଥାପନ କରିକିରି ଦାମ୍ବ ସମ୍ପୂର୍ଣ୍ଣ ଥାଆନ୍ତି। ଏ ଅନ୍ଧାରମୟ ହେଇଗଲା ଏ ଅଞ୍ଚଳ ଯେତେବେଳେ ଆମେ ଦାରୁ ବ୍ରହ୍ମ ମଣିକି ନେଇ ଯେତେବେଳେ ସ୍ଥାପନ କଲୁ, ସେଦିନ ଠାରୁ ଦାମବାବୁ ଏ ଅଞ୍ଚଳରେ ଆମେ ଅଞ୍ଚଳବାସୀ ତାଙ୍କୁ ରାଜପଦରେ ଏ ଠାକୁର ରାଜା ତାଙ୍କୁ ଦାୟିତ୍ୱ ଗ୍ରହଣ କଲେ। ସେ ଦାୟିତ୍ୱ ଗ୍ରହଣ ଗଲା ପରେ ତାପରେ ତାଙ୍କ ସୁପୁତ୍ର ଆମର ଯିଏ ଅଛନ୍ତି ବିଧାୟକ ପାରାଦୀପ, ସେ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ତୁ, ମୁଁ ତ ବୟସ୍କ ହେଇଗଲାଣି, ମୁଁ ଦାୟିତ୍ୱ ତୁଲେଇ ପାରୁନି, ତୁ ଠାକୁର ତୁଲେଇବୁ। ସେଦିନ ଠାରୁ ଆମର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସେ ଦାୟିତ୍ୱ ବହନ କରୁଛନ୍ତି। ଆଉ ଦାମବାବୁ ଅନୁପସ୍ଥିତିରେ ଆଜି ଆପଣଙ୍କୁ କେତେ କଷ୍ଟ ଅନୁଭବ ହେଉଛି? ଦାମବାବୁଙ୍କ ଅନୁପସ୍ଥିତି ଏ ସାରା ଖାଲି ଆମକୁ ନାହିଁ, ସାରା ଓଡ଼ିଶା ରାଜ୍ୟକୁ ଚହଳ ସୃଷ୍ଟି କରିଦେଇଛି। ସବୁ ପୁରପଲ୍ଲୀରେ ଯୁଆଡ଼େ ଦେଖିଲେ ଦାମବାବୁ ଚର୍ଚ୍ଚା ବିଷୟ ହୁଏ। ମିଡ଼ିଆରେ କୁହ କି ଟିଭିରେ କୁହ, ସମସ୍ତେ ଜାଣନ୍ତି ଯେ ଦାମବାବୁ ଜଣେ ଚର୍ଚ୍ଚିତ ବ୍ୟକ୍ତି। ସେ ଯେଉଁ ସମସ୍ତେ ବିରୋଧ ଶୁଣି ସେ ଯେଉଁ ଭାଷଣ ଦିଅନ୍ତି। ଆଜ୍ଞା, ଆପଣ ପରିଚୟଟା ଦେବେ? ବିଷ୍ଣୁଚରଣ ପ୍ରଧାନ, ଗଡ଼କୁଜଙ୍ଗ। ଆଜି ଏ ଯେଉଁ ଦାମବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରରେ ଯେଉଁ ଠାକୁର ରାଜା ହିସାବରେ ଦାମବାବୁଙ୍କୁ ଏଇଠି ହେଉଛି, କ'ଣ ସେ କହିବେ କ'ଣ? ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରର ନିର୍ମାତା ଡାକ୍ତର ଦାମୋଦର ରାଉତ, ତାଙ୍କ ଦେହାନ୍ତରେ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମର୍ମାହତ ଏବଂ ତାଙ୍କର ସବୁଆଡ଼େ କାର୍ଯ୍ୟକ୍ରମ ଏକାଦଶ ଉପଲକ୍ଷେ ହେଉଥିବାରୁ, ତେଣୁ ଆମେ ଆଜି ଦ୍ୱାଦଶ ଦିବସକୁ ବାଛି ନେଇଥିଲୁ, ତାଙ୍କର ସ୍ମୃତିଚାରଣ କରୁଥିଲୁ। ଦାମବାବୁଙ୍କର କ'ଣ ଅବଦାନ ରହିଛି ଅଞ୍ଚଳବାସୀ ପାଇଁ? ଦାମ ରାଉତଙ୍କର ଅବଦାନ ଅତୁଳନୀୟ, ତା କହିବା ଭାଷାରେ ବି ମଧ୍ୟ ନାହିଁ, ଯାହାକି ଏ ଅଞ୍ଚଳର ବିନ୍ଧାଣୀ, ବିଶ୍ୱକର୍ମା, କୁଞ୍ଜବିହାରୀ ମନ୍ଦିର ନିର୍ମାତା ଏବଂ ସଂସ୍କୃତିର ଯେଉଁ ପରମ୍ପରା, ବିଶର ମହାନ୍ତି ଯେଉଁ ଜଗନ୍ନାଥ ସଂସ୍କୃତିକି ପୁନରୁଦ୍ଧାର କରିବା, ଗଡ଼କୁଜଙ୍ଗରେ ତୀର୍ଥ ଭାବରେ ଏହାର ପରିଚୟ ପ୍ରଦାନ କରାଇବା ଏବଂ ଏ ଅଞ୍ଚଳବାସୀଙ୍କି ବିଚ୍ଛିନ୍ନ ଏରିଆ ଭାବରେ ରହିଥିବା ଯେଉଁ ବାଲିତୁଠୁ ନଦୀର ଏପଟରେ ଢିଙ୍କିଆ ଚାରିଦେଶ, ତାଙ୍କୁ ପ୍ରଥମେ ରାଜନୀତିକି ଆସି ସୁଯୋଗ ସୃଷ୍ଟି କରିଥିଲେ, ଯାହାକି ମାହାଙ୍ଗା ନଦୀରେ ଏକ ପୋଲ ନିର୍ମାଣ କରିଥିଲେ। ଏବଂ ଯେବେଠୁ ସେ ରାଜନୀତିକି ଆସିଛନ୍ତି, ଆଜବଧି ମଧ୍ୟ ତାଙ୍କ ଦେହାନ୍ତ ପର୍ଯ୍ୟନ୍ତ ସେ କେବେ ପଛକୁ ଫେରିନାହାନ୍ତି। ଜନସାଧାରଣଙ୍କ ପାଇଁ ସବୁବେଳେ ଦିନରାତି ହଜେଇ ଦେଇଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍ ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 94371। 96456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।